ହ୍ୟାଲୋ ହାଏ ନମସ୍କାର। ସିନେମା ଏବେ ସମସ୍ତଙ୍କ ଲାଇଫ୍ରେ ଗୋଟେ ପାର୍ଟ ହେଇଗଲାଣି। ସିନେମା ଦେଖିକି ଆପଣମାନେ ପ୍ରେମ ଶିଖନ୍ତି, ଦୁନିଆରେ କେମିତି ବଞ୍ଚିବା ଶିଖାଯାଏ ସେଇଟା ଆପଣ ସିନେମାରୁ ହିଁ ଶିଖନ୍ତି। ଆଉ ମ୍ୟୁଜିକ୍ ହେଉଛି ସିନେମାର ବ୍ୟାକ୍ବୋନ୍। ଯଦି ଗୋଟେ ସିନେମାର ମ୍ୟୁଜିକ୍ ସୁପର ହିଟ୍ ଥାଏ ତାହେଲେ ସେଇ ସିନେମା ଗୋଟେ ସୁପର ଡୁପର ବ୍ଲକ୍ବଷ୍ଟର ହିଟ୍ ହେଇଥାଏ। ଆଉ ସେଇ ମ୍ୟୁଜିକ୍କୁ ଆପଣମାନଙ୍କ ପାଖକୁ ପହଞ୍ଚାଇଥାଏ ଓଡ଼ିଶାର ନମ୍ବର ୱାନ୍ ମ୍ୟୁଜିକ୍ ଚ୍ୟାନେଲ୍ Tarang Music। Yes, my dear ladies and gentlemen, a very warm welcome, Melody on Wheels। Yes, viewers, aji ame asiki pahunchi aichu au Melody on Wheels ra choko godi godi asiki pahunchi aichi Saloga Chowdwar Katak re। Tebe chalantu aji ro show ku start kariba and I would like to request the first performer of the night na tankaro ଦେବାଶିଷ। ଯେତେବେଳେ ସିଏ ଆସନ୍ତି ମାହୋଲକୁ, ମାହୋଲ କାଫି ଗରମା ଗରମ କରିଦିଅନ୍ତି। ତ ପ୍ଲିଜ ୱେଲକମ୍ ଅନ୍ ଷ୍ଟେଜ୍ ମିଷ୍ଟର ଦେବାଶିଷ। ତୁନୁ ଆଶାରେ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଚାହାଣିରେ ଭାଙ୍ଗି ଦେଲୁ ତୁ ମୋ ନିରବତା, ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ। ସେଇ ପ୍ରେମକୁ ପାଖରେ ପାଇ
ଆଶା ଦୂର ବେଶୀ ଉପାଜନଟେ ନା ନୂଆ ସବିତା ମୋତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା ତୋର ସେଇ ଅଂଶୀରେ ରୂପ ମନରେ ଲେଖୁଛି ଗପ ଚାହିଁରେ ଭାଙ୍ଗି ଦେଲୁ ତୁ ମୋ ନିରବତା ନୂଆ ସାଇରୀ ନା ନୂଆ କବିତା ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା ତୁ ନୂଆ ସାଇରୀ ନା ନୂଆ କବିତା ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା ତୋର ସେଇ ଅଂଶିନୀ ରୂପ ମନରେ ଲେଖୁଛି ଗପ ଚାହାଣିରେ ଭାଙ୍ଗି ଦେଲୁ ତୁ ମୋ ନିରବତା ନୂଆ ସାଇରୀ ନା ନୂଆ କବିତା ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା ତୁ ନୂଆ ସାଇରୀ ନା ନୂଆ କବିତା ମୋତେ ପାଗଳ କଲୁ ଏବେ ଆଉ ଗୋଟେ ବହୁତ ସ୍ୱିଟ୍ ଗୀତ ନେଇକି ଆସୁଛନ୍ତି ଜଣେ ସ୍ୱିଟ୍ ସିଙ୍ଗର ୟେସ୍ ମାଇ ଡିୟର ଭିୱର୍ସ ୱିଥ୍ ଅ ବିଗ୍ କ୍ଲାପ୍ ୱିଥ୍ ଅ ହ୍ୟୁଜ୍ ରାଉଣ୍ଡ ଆପ୍ଲୋଜ୍ ପ୍ଲିଜ୍ ୱେଲକମ୍ ମିଷ୍ଟର ଗୋପୀନାଥ ପାଣିଗ୍ରାହୀ ସେଇ ଫୁଲ ଅଛି କେବେ ତୁମେ ନା କେବେ ମୁଁ ନାହିଁ ସେଇ ଦୀପ ଅଛି ସେଇ ଫୁଲ ଅଛି କେବେ ତୁମେ ନା କେବେ ମୁଁ ନାହିଁ ଆମ ଏ ଶୁଣିବା ପାଇଁ ଏବେ ତୁମେ ନା
डबल डोज कहीं आसुचंदी सिने इंडस्ट्री रो एंटरटेनमेंट किंग द राउडी एंटरटेनर ऑफ ओडिया सिनेमा द प्लेबैक सिंगर फ्रॉम हॉलीवुड से केते बळे लव रो मां को नमस्कार करचंदी आउ केते बळे डांस फ्लोर को जमेई चंदी यार आउ से कहिचंदी सुंदरगढ़ रो सलमान खान सो लेडीज एंड जेंटलमैन बॉयज एंड गर्ल्स प्लीज वेलकम द प्लेबैक सिंगर फ्रॉम ओडिया सिनेमा मिस्टर कसो मींस मिस्टर कौशिक सतपते सेल्फी
ଭିୱର୍ସ ସାତ ସୁରେ ବନ୍ଧାଏ ଜୀବନ ସଙ୍ଗୀତରେ ସ୍ୱର ଥାଏ ଲୟ ଥାଏ ଆଉ ତାଳ ଥାଏ ଆଉ ସଙ୍ଗୀତ ଯିଏ ବି ଶୁଣେ ସିଏ ଆନନ୍ଦ ବିଭୋର ହେଇଉଠେ ତାର ମନ ଆନନ୍ଦିତ ହେଇଯାଏ ଆଉ ସଙ୍ଗୀତ ଯେଉଁଠି ଷ୍ଟାର୍ଟ ହେଇଯାଏ ସବୁ ଲୋକମାନେ ସେଇଠି ଆଟ୍ରାକ୍ଟ ହେଇଆସନ୍ତି ଆଉ ଆଜି ଯେତିକି ବି ଅଡିଏନ୍ସ ଅଛନ୍ତି ସମସ୍ତେ ଭାବ ବିଭୋର ହେଇଉଠିଛନ୍ତି କାହିଁକିନା ତରଙ୍ଗ ମ୍ୟୁଜିକ୍ ଆସିଛି ସେମାନଙ୍କ ଏରିଆକୁ ସେମାନଙ୍କ ଅଞ୍ଚଳକୁ ୟେସ୍ ଭିୱର୍ସ You are watching your favorite show only on Tarang Music Melody on Wheels Yes viewers ajra ei mahol kafi special hei jaichi kahani re ame twist already lagai deiche but ebe au gote bahut badhiya song khas apan manak pai request karibi asibe ei mancha ku ananya avilipsa and tanko sahito sahajog karibe ji asithile ei thiki apan manaku entertain karaithile one and only Mr. Devasis got a short that tale Ananya Avilipsa and Devasis on stage please hai to premoro premoro rangoli rati re kala diwali hai to premoro premoro rangoli chhati re kala kawali ବାଲି ଖସି ଖସି ଯାଏ ଖସି ଯାଏ ରେ ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜି ଲେଜି ହୁଏ ତୁ ଠିହାଇ ରେ ତୋର ପର ନଇ ଯେବେ ଗଲା ଉଛୁଳି ଏଇ ଦିଲ ଦିବାନା ଗଲା ଗରିବ ପ୍ରେମ ରଙ୍ଗ ଦିନ ରାତି କିଛି କିଛି ହୁଏ ରେ ଲାଜକୁ କଲା ଫାଜଲି